ଆଜି ସକାଳୁ ସକାଳୁ ବାଲେଶ୍ୱରରେ ବର୍ଷା ଯୋଗୁଁ ବାଲେଶ୍ୱର ପାଣିପାଗ ଥଣ୍ଡା ଥିବାବେଳେ ରାଜନୈତିକ ପାଣିପାଗ କିନ୍ତୁ ବେଶ ସରଗରମ ହୋଇଛି। ଆପଣମାନେ ଦେଖୁଛନ୍ତି ଗୋଟିଏ ପଟେ ବିଜେପିର ପ୍ରଚାର ଏବଂ ଅନ୍ୟ ପଟେ ଆପଣ ଯଦି କ୍ୟାମେରାମ୍ୟାନ ଜ୍ଞାନରଞ୍ଜନଙ୍କୁ ଆମେ ଦେଖିବା ପାଇଁ ବିଜେଡ଼ିରେ ମଧ୍ୟ ପ୍ରଚାର କରୁଛନ୍ତି। ବର୍ଷା ହେଲେ ମଧ୍ୟ ଆପଣମାନେ ଦେଖୁଥିବେ ଯେଉଁ ପ୍ରାର୍ଥୀଙ୍କ ପାଇଁ ଯେଉଁ ନେତା ମନ୍ତ୍ରୀମାନେ ଆସିଛନ୍ତି ସେମାନେ ନିଜ ନିଜ ସପକ୍ଷରେ କିଭଳି ଭାବେ ନିଜ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବେ ସେ ନେଇ ମଧ୍ୟ ଆପଣ ଦେଖୁଛନ୍ତି। ବିଜେପିର ରାଜ୍ୟ ସମୀର ମହାନ୍ତି ଅଛନ୍ତି, ବର୍ଷାର ଉଦା ହେଇ ଅଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ଭେଟୁଛନ୍ତି ଏବଂ ସେମାନେ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ମଧ୍ୟ କହୁଛନ୍ତି। ଆପଣମାନେ ଦେଖୁଛନ୍ତି ଭୂମିକାନି ପଦ୍ମଚୂଳଙ୍କୁ ଭୋଟ ଦେବେ। ତ ଏପଟରେ ଦେଖିବେ ବିଜେଡ଼ିର ପ୍ରାର୍ଥୀ ମଧ୍ୟ ଅଛନ୍ତି ଯିଏ ତାଙ୍କ ସପକ୍ଷରେ ସେମାନେ ମଧ୍ୟ ପ୍ରଚାର ଜୋରଦାର ମଧ୍ୟ କରିଛନ୍ତି। ଆପଣ ଦେଖୁଛନ୍ତି ମହିଳାମାନେ ସବୁ ବିଜୁ ଜନତା ଦଳର ପତାକା ଶଙ୍ଖ ଫୁଙ୍କି ଫୁଙ୍କି ସେମାନେ ମଧ୍ୟ ପ୍ରଚାର ଜୋରସୋର ଚଲାଇଛନ୍ତି। ଏପଟରେ ରାଜ୍ୟ ସଭାପତି ଏଇ ଯେଉଁ ପ୍ରଚାରର ମଙ୍ଗ ମଧ୍ୟ ଧରିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଦେଖିବା କ'ଣ କହୁଛନ୍ତି ଏବଂ ନିର୍ବାଚନ କେତେ ଜମୁଛି। ତ ଏଣିକି ଆମ ସାର୍ ଆମେ ଦେଖୁଛୁ ବର୍ଷା ହେଉଛି, ଦେଖନ୍ତୁ ଇଏ ନିର୍ବାଚନ ଉପନିର୍ବାଚନ ଏକ ବିଶେଷ ପରିସ୍ଥିତିରେ ହେଉଛି। ଲୋକ ପାଞ୍ଚ ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଥିଲେ, MLA ଭାବରେ ମଦନ ମୋହନ ଦତ୍ତଙ୍କୁ ଜିତେଇଥିଲେ। ଆଜି ତାର ଯେଉଁ ବର୍ତ୍ତମାନରେ ତାର ମୃତ୍ୟୁ ପରେ ଏ ଉପନିର୍ବାଚନ ହୋଇଛି, ତାର ପୁଅ ମାନସ ଦତ୍ତ ଯେତେବେଳେ ସିଏ ତାକୁ ହିଁ ଆମେ ପ୍ରାର୍ଥୀ କରିଛେ। ନା ଦେଖନ୍ତୁ ବର୍ଷା ତ ହେଉଛି, ଆମେ ସଚେତନ ରହିବା, କିନ୍ତୁ ଏ ନିର୍ବାଚନ ରଣାରଙ୍ଗରେ ଯେତେବେଳେ ଜନସାଧାରଣ ଉତୁରିଛନ୍ତି ଏବଂ ତାଙ୍କର ସପକ୍ଷ ତାଙ୍କର ଦିନରାତିର ସାଥୀ ମଦନ ମୋହନ ଦତ୍ତ ଯେତେବେଳେ କାମ କରୁଥିଲେ, ଏ ଦିନରାତି ନ ମାନିକି କାମ କରୁଥିଲେ, ଦିନରାତି ରାତି ଅଧରେ ବି ମଦନ ମୋହନ ଦତ୍ତ ପହଞ୍ଚୁଥିଲେ, ମୁଁ ସମସ୍ତ ଜନସାଧାରଣ ଜାଣିବି ଏ ବିପରୀତ ପରିସ୍ଥିତିରେ ମଧ୍ୟ ଆମକୁ ନିର୍ବାଚନରେ ସୁରକ୍ଷିତ ହୋଇକି କାମ କରିବାକୁ ପଡ଼ିବ। ହଁ, ଏଠି ଯେତେ ଲୋକ ଦେଖୁଛନ୍ତି ଭାବବିହୁଳ ଭାବେ ସମସ୍ତେ ଅଛନ୍ତି, ମଦନ ମୋହନ ଦତ୍ତଙ୍କ ସହିତ ଅଛନ୍ତି, ସମସ୍ୟା ଏଠି ଅନେକ ସମସ୍ୟା ଆପଣ ଜାଣିଛନ୍ତି। କେଉଁଠି ଆପଣ ଟ୍ରାଫିକ୍ ଯେଉଁ ବସ୍ ଥିଲା, ବସ୍ କାହିଁ ଆଜ୍ଞା, ବସ୍ ଉଦ୍ଘାଟନ ହେଇଥିଲା, 18 ନବୀନ ବାବୁ ଏଠି ଫଳକ କରିଛନ୍ତି, ଉଠାଇଥିଲେ 18 ରିମୋଟ ଭାବେ ମଧ୍ୟ ଉଦ୍ଘାଟନ କରିଥିଲେ, କାହିଁ ପାର୍କ କାହିଁ, କେଉଁଠି ପୋଲିସ ଆଇନ କାନୁନ ଶୃଙ୍ଖଳା କେଉଁଠି ଅଛି ବାଲେଶ୍ୱରରେ, କେଉଁଠି ଭେଣ୍ଡିଂ ଜୋନ୍ ଅଛି, କେଉଁଠି ଆଜ୍ଞା ରାସ୍ତା କଡ଼ରେ ମାନେ ଆଧୁନିକରଣ କରାହେଇଛି, କିଛି ନାହିଁ ଆଜ୍ଞା। ଇଏ କେବଳ ମାନେ ମିଛୁଆ ରାଧୁଆ ସରକାର, ଯେଉଁଥିରେ କି କେବଳ ଘୋଷଣା ସର୍ବସ୍ୱ ଏବଂ କାମ କିଛି ନାହିଁ, ସେଇଥିପାଇଁ ମଦନ ମୋହନ ଦତ୍ତଙ୍କୁ ଜିତେଇଥିଲେ ଏବଂ ଅଧୁରା ସ୍ୱପ୍ନକୁ ମାନସ ମୋହନ ଦତ୍ତଙ୍କୁ ପଦ୍ମଫୁଲ ଚିହ୍ନରେ ବହୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ। ପଦ୍ମଫୁଲକୁ ବିପୁଳ ସଂଖ୍ୟାରେ ଭୋଟ ଦେଖିବେ, ଏନେଇ ଆପଣ ଦେଖୁଛନ୍ତି ବର୍ଷା ହେଉଥିଲେ ମଧ୍ୟ ରାଜ୍ୟ ସଭାପତିଙ୍କ ସହିତ କର୍ମକର୍ତ୍ତାମାନେ ସମସ୍ତେ ଘର ଘର ବୁଲି ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ରାସ୍ତାରେ ପୁସିଂ କାର୍ଡ଼ ଦେଉଛନ୍ତି ଏବଂ ନିଜ ସପକ୍ଷର ପ୍ରାର୍ଥୀକୁ ଭୋଟ ଦେଇ ଜିତେଇବା ପାଇଁ ମଧ୍ୟ ସେମାନେ କହୁଛନ୍ତି। ଆଉ ତାପରେ ଏପଟରେ ଆପଣ ଦେଖୁଥିଲେ ବିଜେଡ଼ିର ମଧ୍ୟ ଯେଉଁ ମହିଳା ମୋର୍ଚ୍ଚାମାନେ ଅଛନ୍ତି ସେମାନେ ମଧ୍ୟ ଏ ବର୍ଷା ହେଉଥିଲେ ମଧ୍ୟ ସେମାନେ ଗାଁ ଗାଁ ବୁଲିକି ଘର ଘର ବୁଲି ସେମାନେ ଏ ପ୍ରଚାର କାର୍ଯ୍ୟକ୍ରମକୁ ଚଲାଉଛନ୍ତି। ବାଲେଶ୍ୱରର ବିକାଶ ତ ଚିନ୍ତା କରିବା ଦୂରର କଥା, ଇଲେକ୍ସନ୍ ଆସିଲେ ମାଳ ମାଳ ବିଜେଡ଼ିରୁ ନେତା ଆସନ୍ତି, ଇଲେକ୍ସନ୍ରେ ବୁଲନ୍ତି, ଇଲେକ୍ସନ୍ ସରିଗଲେ ପଳାଇ ଯାଆନ୍ତି। ବର୍ତ୍ତମାନ କୋଭିଡ଼୍ରେ ବାଲେଶ୍ୱରର ଜଣଙ୍କର କାହାରି ଦେଖାନଥିଲା, ବର୍ତ୍ତମାନ ମାଳ ମାଳ ମନ୍ତ୍ରୀ ନେତା ଅଫିସର ଗାଁ ଗାଁ ବୁଲିକି ନିର୍ବାଚନ ପ୍ରଚାର କରୁଛନ୍ତି। କିନ୍ତୁ ଇଏ ବର୍ଷା ଆମର ଶୁଭ ହେବ ଆମରି ବର୍ଷା ପାଇଁ, ତା କାରଣ ହେଉଛି ବର୍ଷାର ପଙ୍କଜ ହିଁ ଫୁଟିବ। କିଏ ବର୍ତ୍ତମାନ ତିନି ରାଜନୈତିକ ଦଳମାନଙ୍କ ଭିତରେ ଯେଉଁ କର୍ମୀ ଏବଂ ନେତାମାନେ ଅଛନ୍ତି ଗୋଟେ ପ୍ରକାର ପ୍ରତିଯୋଗିତାମୂଳକ ପ୍ରଚାର ଚଲାଇଛନ୍ତି ଏବଂ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ କିଭଳି ଭାବେ ବହୁମତ ମିଳିବ ଏବଂ ଏ ଉପନିର୍ବାଚନକୁ କିଭଳି ସେମାନେ ଆପଣେଇବେ ବା ହାତେଇବେ, ତ ସେଥିଲାଗି ସମସ୍ତଙ୍କର ପ୍ରୟାସ ମଧ୍ୟ ଜାରି ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।